ଟିଭିକୁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି। ଆପଣ ମହାପ୍ରଭୁଙ୍କର ଦ୍ୱାରପିଟା ନୀତି ସମ୍ପନ୍ନ ଯେଉଁ ହୋଇଥାଏ ତାହା ଦର୍ଶନ କରିବା ନିମନ୍ତେ ଅପେକ୍ଷା କରିଛନ୍ତି ବର୍ତ୍ତମାନ ଏକାଏକ ସେବକ ବିପକ୍ଷ ମହାପାତ୍ର। ତାଙ୍କର ଦ୍ୱାରପିଟା ନୀତି ସମ୍ପନ୍ନ କରିବା ପାଇଁ ଶ୍ରୀମନ୍ଦିର ଅଭିମୁଖେ ଆସି ଅରୁଣସ୍ତମ୍ଭ ନିକଟରେ ପହଞ୍ଚିଅଛନ୍ତି ଏବଂ ତାଙ୍କର ପ୍ରଥମେ ସେ ତାଙ୍କର ପାଦ ଧୂତ କରି ମନ୍ଦିର ମଧ୍ୟରେ ପ୍ରବେଶ କରିବେ। ପାଦ ଧୂତ କରିବାକୁ ଯାଉଅଛନ୍ତି କରୁଛନ୍ତି। ପାଦ ଧୂତ ପରେ ସେ ଅରୁଣସ୍ତମ୍ଭ ଚକଡ଼ାରେ ପହଞ୍ଚିବା ପରେ ଅରୁଣଦେବଙ୍କୁ ପ୍ରଣାମ କରିବେ। ପହଞ୍ଚିଛନ୍ତି, ସେହି ଅରୁଣଦେବଙ୍କୁ ପ୍ରଣାମ କରୁଅଛନ୍ତି ଏବଂ ଘୁମୁଟରେ ଥିବା ମା ଲକ୍ଷ୍ମୀଙ୍କୁ ପ୍ରଣାମ କରି ନଣ୍ଡାବର୍ତ୍ତ ପାଚ ଅକ୍ରମ କରି ବଜ୍ର କବାଟ ସିଂହଦ୍ୱାର ଧର୍ମର ଦ୍ୱାର ନିକଟରେ ସମ୍ପନ୍ନ କରିଅଛନ୍ତି। ହରି ବୋଲ ଭୁଳଭୁଳି ସହିତ ଆଜି ପ୍ରଭୁଙ୍କର ଦ୍ୱାରପିଟା ନୀତି ସମ୍ପନ୍ନ ହୋଇଅଛି, ଯେଉଁ ଦ୍ୱାରପିଟା ନୀତି ମହାପ୍ରଭୁଙ୍କର ପ୍ରଥମ ନୀତି। ମହାପ୍ରଭୁଙ୍କର ଯେତେ ପ୍ରକାର ନୀତି ଦୈନନ୍ଦିନ ଦ୍ୱାର ଧର୍ମ ଦ୍ୱାରକୁ ଖୋଲି